ଡେଟ୍ ବି ଦେଇ ଦେଇଛନ୍ତି, ତ ପଢାପଢି 20 ମାର୍କ ଆଉ ସେଟା ହଉ ଆନୁଆଲରେ ପଡ଼ିବନି ନା, ତ ଆମକୁ ପଢାପଢି କରିବା ପାଇଁ ସୁଯୋଗ ଆମକୁ ସୁବିଧା ମଧ୍ୟ ହବ। ଏକ୍ଜାମ୍ ପ୍ୟାଟର୍ନ ଏବେ ଚେଞ୍ଜ ହେଇଛି, ଆଉ ଏବର ଏକ୍ଜାମ୍ ପ୍ୟାଟର୍ନକୁ ନେଇକି ଆମେ ବହୁତ ଖୁସି ଅଛୁ, କାରଣ ଆମକୁ ପରଫେକ୍ଟ ଟାଇମ୍ ମିଳୁଛି ଯେହେତୁ ଆଗରୁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି, ଏବଂ ଆମେ ଆକୁ ନେଇକି ବହୁତ ଖୁସି ଅଛୁ ଯେହେତୁ ଆମକୁ ପଢ଼ିବାକୁ ଅନେକ ଟାଇମ୍ ସୁଯୋଗ ମିଳିବ। ତ ଏବେ ପ୍ୟାଟର୍ନ ଚେଞ୍ଜ ହେଇଛି, CBSE ଢାଞ୍ଚାରେ ଆମର CHSE ପ୍ୟାଟର୍ନ ଚେଞ୍ଜ ହେଇକି CBSEରେ ହେଉଛି, ଆଉ ଏଥିରେ 20 ମାର୍କ ଇଣ୍ଟର୍ନାଲ୍ ରହୁଛି। ଆଗେ 2ଟା ଇଣ୍ଟର୍ନାଲ୍ ଥିଲା, ବଟ୍ ଏବେ ଗୋଟେ ଇଣ୍ଟର୍ନାଲ୍ ଅଛି। ଏଇ ଇଣ୍ଟର୍ନାଲ୍ର ମାର୍କ ଡାଇରେକ୍ଟ ବୋର୍ଡରେ ମିଶିବ, ଆଉ ଯୋଉ 80 ମାର୍କ ରହିଲା ତାହା ଥିଓରି ମାର୍କ ହବ ଆମର, କିନ୍ତୁ ପ୍ରାକ୍ଟିକାଲ ଥିବା ସବଜେକ୍ଟ ଗୁଡ଼ାକରେ ଆମର 70 ମାର୍କ ରହିବ ଥିଓରି ଏବଂ 30 ମାର୍କ ଥିବା ପ୍ରାକ୍ଟିକାଲକୁ। ଆମକୁ ବହୁତ ଭଲ ଲାଗୁଛି ଏବର ପ୍ୟାଟର୍ନ, ଯେହେତୁ ଆଗରୁ ଟାଇମ୍ ମିଳିଯାଇଛି ଆମକୁ, ଆମେ ପରଫେକ୍ଟ ଟାଇମ୍ ଦେଇପାରିବୁ ଭାବୁଛୁ। ଆଶା ଅଛି ସମସ୍ତଙ୍କର ଭଲ ହବ ଏଥର ଏକ୍ଜାମ୍ କରିକି, ଏଥର ଅଧିକ ଆଚିଭମେଣ୍ଟ କଲା ଭଳିଆ ସମସ୍ତଙ୍କର ଆଶା ଅଛି, ଯେହେତୁ CBSE ଢାଞ୍ଚା 2ଟା ଇଣ୍ଟର୍ନାଲ ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ୁଥିଲା, ବଟ୍ ଏବେ ଯେହେତୁ ଗୋଟେ ଇଣ୍ଟର୍ନାଲରେ ଆମେ ପ୍ରିପେୟାର ହେଇକି ଆନୁଆଲ ପାଇଁ ଆମେ ଅଧିକ ଟାଇମ୍ ଦେଇପାରିବୁ। ବହୁତ ସୁବିଧା ଦିଅ, କାରଣ ଆମେ ଆଗରୁ 100 ମାର୍କ ମାନେ 100 ମାର୍କ ପରୀକ୍ଷା ଦେଇଥିଲୁ, ବର୍ତ୍ତମାନ 80 ମାର୍କ ଏକ୍ଜାମ୍ ଦେବୁ, ଏବଂ ଯାହା ଆମର ସମୟ ଆଗରୁ ଆମକୁ ଜଣେଇ ଦିଆଯାଇଛି ଯେ ଆମ ପଢିବା ପାଇଁ ସହଜ ହେବ, ଏବଂ ଆମର ଯାହା ଇଣ୍ଟର୍ନାଲ ଏକ୍ଜାମ୍ରେ ଯୋଉ କୋଶ୍ଚିନ୍ ଆମର ଆସିବ 20 ମାର୍କ ସେଇଟା ଆମର ବୋର୍ଡରେ ଆସିବନି। ଆମ ପାଇଁ ଯାହା ବି ସୁବିଧା ହେଲା, ଯେହେତୁ CBSE ପ୍ୟାଟର୍ନରେ ଚେଞ୍ଜ ହେଇଛି, ଆମ ପାଇଁ ସମୟ ଆଗରୁ ବି ଆମକୁ ଜଣେଇ ଦିଆଯାଇଛି, ତେଣୁ ଆମେ ଆମ ପାଇଁ ପଢିବା ପାଇଁ ଏକ୍ଜାମ୍ ଆଗରୁ ମାନେ ଏକ୍ଜାମ୍ ଯେହେତୁ ଆମେ ଡେଟ୍ ଜାଣିଛୁ ତାକୁ ନେଇକିରି ଟାଇମ୍ ଟେବୁଲ୍ କରି ପଢାପଢି ଆରମ୍ଭ କରୁ ବହୁତ ସହଜ, ଯାହା ବି ଆମର 50% ସହଜ ହେଇଯିବ, ଯେହେତୁ ଆମେ 20 ମାର୍କ ଏଇଠି ଏକ୍ଜାମ୍ ଦେଇଦେବୁ ସେଇଟା ଆମର ବୋର୍ଡ ଏକ୍ଜାମ୍ ମିଶିବନି। ବହୁତ ଭଲ ଭଲ ସୁବିଧା ହେଇଛି, ବହୁତ କିଛି ସୁବିଧା ରହିଛି, କାରଣ ଆମକୁ ଆଗେ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ୁଥିଲା, ଏବେ ବର୍ତ୍ତମାନ ଆମକୁ 80 ମାର୍କ ଦେବାକୁ ପଡ଼ିବ, କାରଣ 20 ମାର୍କ ଇଣ୍ଟର୍ନାଲ ଏକ୍ଜାମ୍ ଏବେ ଦେଇଦେବୁ, ଯୋଉଟାକି 20 ମାର୍କ ଆଉ ସେଇଟା ଆଉ ଆନୁଆଲରେ ଆଉ ପଡ଼ିବନି, ଯେହେତୁ ଆମକୁ ସୁବିଧା ସୁଯୋଗ ବହୁତ ଅଛି, ତ ଆମକୁ ଆଗରୁ ଡେଟ୍ ଡିକ୍ଲେୟାର କରାଯାଇଛି, ବହୁତ ସହଜରେ ଆମେ ଦେଇପାରୁ, ପଢାପଢି ମଧ୍ୟ ଆମର ଜାରି ରଖୁ, ଡେଟ୍ ବି ଦେଇଦେଇଛନ୍ତି, ତ ପଢାପଢି 20 ମାର୍କ ଆଉ ସେଇଟା ଆଉ ଆନୁଆଲରେ ପଡ଼ିବନି ନା, ତ ଆମକୁ ପଢାପଢି କରିବା ପାଇଁ ସୁଯୋଗ ଆମକୁ ସୁବିଧା ମଧ୍ୟ ହବ। ଯେହେତୁ 20 ମାର୍କ ଏବେ ଆମେ ଦେଇଦେବୁ ସେଟା ଅଲରେଡି ଆମର ୟୁନିଟ ୱାଇଜ ଆମର ଆଉ ସେଟା ପଡ଼ିବନି, ତ ଅଲରେଡି ଆମର ହେଇସାରିଛି, ସେଟା ଇଣ୍ଟରନାଲରେ ପଡ଼ିଲା ସେଟା ଇଣ୍ଟରନାଲରେ ଆମେ ଦେଇଦେବୁ, ଆଉ ଯାହା ଯୋଉ 80 ମାର୍କ ଅଛି ଟାଇମ ୱାଇଜ ଆମ ଏକ୍ସାମ ଡେଟ୍ କହିଦେଇଥିବାରୁ ଆମକୁ ଏବେ ଟାଇମ୍ ଅଛି, ତ ଆମେ ଭଲ ଆସେ ପଢ଼ିବା। ଯେହେତୁ ଏଇଟା ଏବେ ଆଗରୁ ଏକ୍ଜାମ୍ ଡେଟ୍ ଆନାଉନ୍ସ କରିଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ, କାହିଁକି ଆମକୁ ବହୁତ ସମୟ ମିଳୁଛି ପଢିବା ପାଇଁ। ଆଗରୁ ଆମେ 2ଟା ଇଣ୍ଟରନାଲ ଦେବାକୁ ପଡ଼ୁଥିଲା, ଏଇ ବର୍ଷ ଆମକୁ ଗୋଟେ ଇଣ୍ଟରନାଲ ଦେବାକୁ ପଡ଼ିବ, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଅନ୍ୟ ସବଜେକ୍ଟ ଯାହାର ଆମେ 100 ମାର୍କ ଦେଉଥିଲୁ ସେଇଟା ଏବେ 80 ମାର୍କ ହେଇଯାଇଛି, ଆଉ ଯୋଉ ଯୋଉ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ସେଇଟାରେ 70 ମାର୍କ ଆମେ ଥିଓରି ଦେବୁ ଯେମିତି ଦେଉଥିଲୁ, ଆଉ ପୁଣି 30 ମାର୍କ ପ୍ରାକ୍ଟିକାଲ ଇଣ୍ଟରନାଲ ମିଶିବ। CBSE ପ୍ୟାଟର୍ନ ହେଇଛି ଭଲ ଅଛି, ଆମକୁ ପଢିବା ପାଇଁ ସୁବିଧା ହବ, ଆମକୁ ଖୁସି ଲାଗୁଛି CBSE ପ୍ୟାଟର୍ନ ହେବାରୁ, ଆମ ପ୍ଲସ୍ ଆମର ଇଣ୍ଟରନାଲ ସୋର୍ସରୁ ପୁଣି ପ୍ରାକ୍ଟିକାଲ ଥିଓରି ହେଉଛି, ସେମାନେ ତାକୁ କମ୍ ଟାଇମ୍ ଦେଇକି ଆମେ ଥିଓରି ପାଇଁ ଯେମିତି ଅଧିକ ଫୋକସ୍ କରିବୁ ତାକୁ ଧରି ଆମେ ପଢ଼ୁ।